ଯେମିତି ଯେଉଁଥିପାଇଁ ଆସିଥିଲି ସେଇଟା ଆଜି ମାନେ ଯେଉଁ ସଫଳ ହେଲା ମୋ ପାଇଁ, କାରଣ ମହାଦୀପ ପାଇଁ ହିଁ ମୁଁ ଆସିଥିଲି। ସେଇ ମହାଦୀପକୁ ସେ ବିଳମ୍ବ ହଉ ସତ, କିନ୍ତୁ ଦେଖିପାରିଲି। ଏବେ ମୁଁ ମୋର ବ୍ରତ ଭାଙ୍ଗିପାରିବି, ଶାନ୍ତି ଏବେ ପୁରା ଶାନ୍ତି। ବାସ୍ ଏତିକି ଦୁଃଖ, ସବୁ କଷ୍ଟ ଏବେ ଦୂର ହେଲା। ଆଜ୍ଞା, ନାଇଁ ସକାଳ ଯାଏ ଅଛି। ହଁ, ସବୁ ଲିଙ୍ଗରାଜଙ୍କର ମୁଁ ଆକ୍ଚୁଆଲି ରାଉରକେଲାର, ମୁଁ କିନ୍ତୁ ଏଠି ଧଉଳିରେ ପଢ଼େ, ତ ମୁଁ ଆସିଛି ଏଠି। ଆଉ ଆଜ୍ଞା, ନା ଏଇଟା ମୋର ଫାର୍ଷ୍ଟ ହବ, ଏଇଟା ଏଥରକ ମୋର ଫାର୍ଷ୍ଟ ବର୍ଷ ଅଛି। ମୁଁ ଆଗରୁ କରେ ସତ, କିନ୍ତୁ ଏଠି ଲିଙ୍ଗରାଜରେ ପ୍ରଥମ ଥର ଏଇଟା ଆମର। ନାଇଁ ସେମିତି କିଛି ନାହିଁ, ଦେଶବାସୀଙ୍କୁ ଏତିକି କହିବି, ଯେଉଁମାନେ ବି କରୁଛନ୍ତି ମନ ମାନେ ନିଜ ମନ ପ୍ରାଣ ଦେଇକି ବି କରୁଛନ୍ତି, କରନ୍ତୁ। ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ ମନସ୍କାମନା ପୂରଣ କରିବେ। ଏମିତି ଭାବନ୍ତୁନି କି ଆପଣଙ୍କର କିଛି ମନସ୍କାମନା, କାରଣ ସିଏ ହିଁ ସବୁ କିଛି ଦେଖୁଛନ୍ତି। ତ ସେମିତି ବିଳମ୍ବ ହେଲା କହିଥିଲେ ଯେ ସମୟ, ଯଥା ଅଧିକ ବିଳମ୍ବ ହେଲା, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ମହାଦୀପର ମିଳିଲା, ତାପରେ ଆମେ ବ୍ରତ ଭାଙ୍ଗିବୁ। ସକାଳ ଯାଏଁ ବସିଛୁ ଆମେ, ଏମିତି ଜାଳୁଥିବୁ। ମୁଁ 5ଟାରୁ ବସିକି ଦୀପ ଜାଳୁଛି, ହର ହରି ଭେଟ ଦେଖିଲା ପରେ ଦୀପ ଲିଭିବ, ଯିବି। ଆଜ୍ଞା, 6 କି 7 6:30-7 ବି ହେଇଯାଏ କେଉଁ ବର୍ଷ, ହର ହରି ଭେଟ ଦେଖିଲା ବେଳକୁ ସେଇଟା ଦେଖିସାରିକି ଆମେ ଘରକୁ ଯାଉ। ଆଜ୍ଞା ଆଜ୍ଞା, ମୋ ଘର ଓଲ୍ଡ ଟାଉନ୍। ଆଜ୍ଞା, 24 ବର୍ଷ ହେଇଗଲାଣି ମୋର ଆସିବା। ଅନୁଭୂତି ତ ସେଇଟା ଯିଏ ବିଶ୍ୱାସ ରଖିଛି ସେ ହିଁ ଜାଣିବ ତା ଅନୁଭୂତି କ'ଣ। ଈଶ୍ୱରଙ୍କ ପ୍ରତି କେବଳ ଭକ୍ତ ହିଁ କହିପାରିବ ଯେ ତା'ର ମାନେ ବିଶ୍ୱାସଟା କ'ଣ, ତା ଅନୁଭୂତିଟା କ'ଣ। ସେଇଟା ମୋର ଅଛି, ସେଇଠି ମୁଁ 24 ନିଶ୍ଚିନ୍ତ କରିଛି, ଆସିକି ସକାଳୁ କରିଛି, ଇଭିନିଂରେ ବି ଆଉ ଥରେ କରିଛି, ନିଶ୍ଚିନ୍ତ କରିକିରି ହର ହରି ଭେଟ ଦେଖି ଘରକୁ ଯିବି। ହଁ, ଜାଗର ତ ଏ ବର୍ଷ ଡେରିରେ ମହାଦୀପ ଉଠିଲା, ଆଉ ସବୁ ବର୍ଷ 10ଟାରେ ଉଠିଯାଏ ଜାଗର। ଆଉ ଶିବରାତ୍ରି ଆମେ ତ 20-25 ବର୍ଷ ହେଲା ପାଳନ କରୁଛୁ ଏଠି। ଲିଙ୍ଗବରାଜଙ୍କ କତିକି ମୁଁ ଆସିଲିଣି 17-18 ବର୍ଷ ହେଲାଣି ଏଠି। ହଁ, ଏଇଠି ମୁଁ ରହିଲିନି 17-18 ବର୍ଷ ହେଲା, ରହିଲା ଦିନଠୁ ଏଠିକି ଆସିଛି। ହଁ, ମୁଁ ଆଜି ସକାଳ 4:30 ଆସିଲି, 9ଟାରେ ଦର୍ଶନ କରିଲି, 9ଟାରେ ଦର୍ଶନ କରିକି ଗଲି, ଫେଣି ସନ୍ଧ୍ୟା 5ଟାରେ 4:30 ଆସିଲି ଘରୁ, ଆସିକିରି ଆସି ତ ଏଠି ବସିଛି ଆଉ। ଅପେକ୍ଷା ଥିଲା, ହଁ ଅପେକ୍ଷା ଥିଲା, ଏ ତ ଉଠିଲା ବହୁତ ଖୁସି ଲାଗିଲା, ହେଲେ ମହାଦୀପ ଉଠିବା ପାଇଁ ତ ଡେରି ହେଲା ଟିକେ ଆଉ। ସବୁ ନାଇଁ, ମୁଁ ସକାଳ ଏତେ ବସେ, ହରିହର ଭେଟ ଦେଖିବା ତ ମୁଁ ବସେ ସବୁ ବର୍ଷ। ନାଇଁ, ଆଉ ଆମ ପୁଅ ମୁଁ ଆସିଛୁ ଆଉ। ବୟସ ହେଲାଣି, ହେଲେ କ'ଣ ସମର୍ପଣ ହେଇଛି ତ ଶରୀର, ଯେମିତି ମନ ଠାକୁରଙ୍କୁ ସମର୍ପଣ କରିଛି, ଭଗବାନ ତାଙ୍କ ଉପରେ ନିର୍ଭର କରିଛି ବୋଲି ସେଥିଯୋଗୁଁ ସମୟ ଦେଇପାରୁଛି, ରହିପାରୁଛି ଆଉ କ'ଣ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ର ହାରଂ ସଦା ବସନ୍ତ ହୃଦୟାର ବିନ୍ଦେଶ ଭବଂ ଭବାନୀ ସହିତଂ ନମାମି ନମଃଶିବାୟ। ମୁଁ ଶିଳ୍ପୀ କହୁଛି ଏଇ ଓଲ୍ଡ ଟାଉନ୍ର। ଦର୍ଶନ ତ ବହୁତ ସୁନ୍ଦର ହେଲା, ବହୁତ ସୁନ୍ଦର ଦର୍ଶନ, କିନ୍ତୁ ଏତିକି ଟିକେ ବିଳମ୍ବ ହେଇଗଲା, ଆଉ ଆମେମାନେ କଷ୍ଟ ପାଉଛୁ। ଠାକୁରଙ୍କର ଯାହା ଡାକରା ଯାହା କଷ୍ଟ ଦେବେ, ରେଡ଼ି ଅଛୁ ସହିବା ପାଇଁ। ନା, ମନ ଦୁଃଖ ନାହିଁ, କେବେ 10ଟାରେ ହେଇଯାଏ, କେବେ 12:30 ହେଉଛି, ପରୀକ୍ଷାର କଥା ଆଉ କ'ଣ। ଆଜ୍ଞା, ଧୈର୍ଯ୍ୟ ନିଶ୍ଚିତ ପରୀକ୍ଷା, ସେ କୋପେ ବର ତପେ ବର, ସିଏ ନିଶ୍ଚିତ ଅପେକ୍ଷା କରେଇକି ଦେବେ ବର। ଠିଆ ବସେଇଛନ୍ତି, ବସିକି ଅଛୁ, ସକାଳେ ଯାଇ ବସିବୁ। ଆଜ୍ଞା, ମୋର ସାୟଦ 14 ଇୟର୍ସ 14 ବର୍ଷ ହେଇଯିବ ଆସିବାର, ମାନେ ଆମେ କଲେଜ ପୂର୍ବରୁ ଆସୁଥିଲୁ, ଏବେ ବି ଆସୁଛୁ, ଆଗକୁ ବି ଯଦି ଥିବୁ ଆସିବୁ ନିଶ୍ଚିତ ନିଶ୍ଚିତ। ୟା ଭିତରେ ଯେଉଁ ପଜିଟିଭ ଏନର୍ଜି ଅଛି, ଯେଉଁଟା ମାନେ ଆମେ ଫିଲ୍ କରିପାରୁ, ଗୋଟେ ସ୍ପିରିଚୁଆଲିଟି,
सर अलग मत लगे सब मंदिर बट एटा गोटे आम जेहेतु छोट बलू ये ओल्ड टाउन जन्म तो मंदिर सहित आम गोटे अलग प्रकार कनेक्शन तो आसुचु आसबू अलग कनेक्शन गोटे अच्छी प्रभु सहित निश्चित सौभाग्यर कथा सकाळ जे आम जो अपेक्षा करछु सी दर्शन भी गोटे सौभाग्यर कथा तेणु डिपेंड करे लक ऊपर।